हाय फ्रेंड्स, गुड मॉर्निंग। जय जगन्नाथ। कौन कर समस्ते आ केमती अछंती? आशा कर समस्ते भले थिबे। मु भी भले अछि। मु तो बहुत जल्दी हम घर को जाउ छी। हेलो सोमबार आ एटी बिनु पुओ खेलु छथि बसी की आ एक हम लुटिना मैडम बस छथि। तो जो माने प्रीवियस वीडियो रे जो माने মানে কমেন্ট দিয়েছেন কেতে জন কমেন্ট দিয়েছেন তম বউক কাই দেখাইলনি আউ তমে কেতে ভাই ভৌণী তম ভাই ভৌণী বিষয়ে টিকে কুহ আউ হ্যাঁ গুডি যে ম্যারেজ কলে সে তম নিজ ভৌণী কি এমতি সব কেতে সারা কোশ্চিন করছেন তম তা আনসর দৌ দিউচি। তো সাঙ্গ মানে সমস্ত যা পচারিলে মতো আনসর দৌছি। মু আমার ঘর তো দেখাইলি, যা বেশি দেখাই পারিনি, ଯେତିକି ଦେଖେଇଛି ବି ଦେଖେଇ ସାରିଛି, ଆଉ ଘର ଲୋକଙ୍କୁ ବି ଦେଖେଇଛି, ଯେତେ ଜଣ ବି ଥିଲେ ଦେଖେଇଲି। ଆଉ କିଏ ସବୁ କାମରେ ବ୍ୟସ୍ତ ଥିବେ, ତ ଜଣେ କମେଣ୍ଟ ଦେଇଥିଲେ ତମେ କାହିଁକି ତମ ବାପା ବୋଉଙ୍କ ସହିତ ଭିଡ଼ିଓ କରୁନ। ଦେଖନ୍ତୁ ସମସ୍ତେ ସୋସିଆଲ ସାଇଟ୍ରେ ମାନେ ଦେଖନ୍ତୁ ସମସ୍ତେ ସୋସିଆଲ ସାଇଟ୍ରେ କମ୍ଫର୍ଟେବଲ୍ ନୁହନ୍ତି। ଆଉ ହଁ, ତାପରେ ଆଉ ଜଣେ କହିଛନ୍ତି ତମ ବୋଉ କାଇଁ ଦେଖେଇଲନି। ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କଲି, ଫାଷ୍ଟ ପୁଅ ପଠେଇଲା, ଏଠି ଭିଡ଼ିଓ କରେଇବି ଦେଉନାହାନ୍ତି, ପିଲାମାନେ ଦୁଷ୍ଟ ଅଛନ୍ତି। ଆଉ ମୋ ପୁଅ ବେଶୀ ବାଳୁଙ୍ଗା ହେଉଛି, ବିନୁ ତାଠୁ ଅଧିକ ବାଳୁଙ୍ଗା। ହଁ, ଆଉ ସେଥିରେ ତମ ବୋଉ କାଇଁ ଦେଖେଇଲନି? ମୋ ବୋଉକୁ ଫାଷ୍ଟ ମୁଁ ଦେଖେଇଛି, ଯେ କହିଛି କି ଗୁଡ଼ିର ବଡ଼ ବୋଉ। ଆଉ ସେ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ, ବଡ଼ ବୋଉ ମିନ୍ସ ସେ ମୋ ବୋଉ ହେଇଥିବ। ଆଉ ମୁଁ ତାକୁ ଯେଉଁଭଳି କହୁଥିଲି ଇଏ ପଶିଛି ସିଏ, ଆଉ ଏମିତି କଥା ନିଶ୍ଚିତ। ତ ମୁଁ ଯେଉଁ କହିଛି କି ଗୁଡ଼ିର ବଡ଼ ବୋଉ, ସିଏ ହେଲା ମୋ ବୋଉ। ଆଉ ଆମେ ଆମର ହେଲେ ବାପା ହେଉଛନ୍ତି ବାପା ଦାଦା ତିନି ଭାଇ ହେଲା। ଆଉ ଆଉ ଗୁଡ଼ିଜି ଆଉ ଗୁଡ଼ିଜି ସେ ମୋ ଦାଦା ହେଉଛି, ଆଉ ନିଜ ଭଉଣୀର କ'ଣ ଜାଣିପାରିଥାଏ ସେ ମୋ ନିଜ ଭଉଣୀ। ଆଉ ତାର ମ୍ୟାରେଜ୍ ହେଇଛି, ଏବେ ନୂଆ ନୂଆ ମ୍ୟାରେଜ୍ ହେଇଛି। ମୋ ପୁଅ ଭିଡ଼ୁଛି, ଭିଡ଼ିଓ କରେଇ ଦେଉନି ସାଙ୍ଗମାନେ। ପୁଅ ଏଠି ଦେଖନ୍ତୁ ନୂଆ ବୋଉ ହେଇକି ଖେଳୁଛି। ସାଙ୍ଗମାନେ ଆମର ଆମେ ମାନେ ମୁଁ କହୁଛି ମୋର ଦୁଇ ଭାଇ, ମୁଁ ଗୋଟେ ଜାଣିଥିବେ ସମସ୍ତେ, ଦୁଇ ଭାଇ ଗୋଟେ, ଆଉ ମୋର ମଝିରେ ତାଙ୍କର ଗୋଟେ ଝିଅ, ସାନ ତାଙ୍କର ତିନିଟା ଝିଅ ଗୋଟେ ପୁଅ। ଦେଖିଥିବେ ସମସ୍ତଙ୍କୁ ଦେଖିଥିବେ ଭିଡ଼ିଓରେ, ରିଲ୍ସ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଯାହା ବି କରିଛି ଦେଖିଥିବେ। ଭଉଣୀ ମାନେ ଆମ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଂ ଦେଖନ୍ତି, ଆମ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଂ ବହୁତ ଭଲ। ଇଏ ଗରମ ପାତି, କିଏ ନରମ ପାତି, ସମସ୍ତେ ଅଛନ୍ତି ତା ଭିତରେ। ଗୁଡ଼ି ତ ପୁରା ନରମ ପାତି, ମାରିଦେଲେ ବି କିଛି କହିବନି। ଭାଇମାନଙ୍କୁ ଭାଇମାନଙ୍କ ସହିତ ଯେତିକି ମାନେ ଆମେ କମ୍ଫର୍ଟେବଲ୍ ନୁହଁ, ସବୁ ଭଉଣୀମାନେ କ'ଣ କମ୍ଫର୍ଟେବଲ୍ ହେଇପାରନ୍ତି। ତ ଆମେ ଭଉଣୀମାନଙ୍କ ଭିତରେ ଆମ ବଣ୍ଡିଂଟା ବହୁତ ଭଲ। ଦିଦି ଗଲା ପରେ ଆମେ ଚାରିଜଣ ଯେତେବେଳେ ଥିଲୁ, ଆମେ ଯୁଆଡ଼େ ଯିବୁ ଚାରିଜଣ ସାଙ୍ଗ ହେଇକି ଯିବୁ, ମାର୍କେଟ୍ ହଉ, ଷ୍ଟେସନାରୀ ଦୋକାନ ହଉ, ଯେଉଁଆଡ଼େ ବି ଯିବୁ ସାଙ୍ଗ ହେଇକି ଯାଉ। ଛୋଟ ମୋଟ ନିହାତି ଛୋଟ ମୋଟ କାମରେ, ମନେକର ପାର୍ଲର ଯିବାର ଥିବ ଚାରିଜଣ, ଜଣଙ୍କର କାମ ଥିବ କିନ୍ତୁ ଚାରିଜଣ ଯିବୁ। ସାଙ୍ଗମାନେ ଭିଡ଼ିଓ କରିହେବନି, କାରଣ ଦେଖନ୍ତୁ ଏ ଦୁଇ ଜଣ ବିନୁ ଆଉ ବହୁତ ଖେଚଡ଼ ହେଉଛନ୍ତି, ଦେଉଛନ୍ତି ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଦେଉଛନ୍ତି। ସିଏ ଏବେ ନଣ୍ଡା ହେଇଯାଇଛି ବୋଲି ତା ମୁଣ୍ଡରେ ସେ ଜୋନିଟା ଲାଗିଗଲା, କାନ୍ଦୁଛି କ'ଣ ହେଲା? ଇଏ ଦିଦି ଗଲା ମୁଁ କୋଳରେ ବସିବାକୁ, ଆଉ କୋଳରେ ବସେଇକି ମୁଁ ଭିଡ଼ିଓଟା କରୁଛି, ଜମା ରହୁନି ତଳେ, ଖେଳୁନି ଆଉ ବେଶୀ ଖେଳିଦେଲାଣୁ ପୁରା। ହଁ ରହିଲା ମୋ ଭଉଣୀମାନଙ୍କ କଥା, ମୋ ଭଉଣୀମାନେ ବହୁତ ଭଲ। ଆଉ ଗୋଟେ ପରେ ସମସ୍ତେ କଟ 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 ହେଇଯାଉଛନ୍ତି। ଦିଦି ପରେ ମୁଁ କଟିଗଲି, ତାପରେ ମୋ ପରେ ଗୁଡ଼ି କଟିଲା, ଗୁଡ଼ି ପରେ ଲୁଡ଼ିନା କଟିଯିବ ମାନେ ଇଏ, ଆଉ ତାପରେ ଟୁଇଙ୍କିଲି। ଟୁଇଙ୍କିଲି ଏବେ ନାଇଁ, ବହୁତ ଲେଟ୍ ଅଛି। ତ ଆମେ ଯୁଆଡ଼େ ବି ଯାଉ ସାଙ୍ଗ ହେଇକି ଯାଉ, ଯାହାର ଗୋଟେ ମାର୍କେଟ୍ ବି ଯାଉ ସାଙ୍ଗ ହେଇକି ଯିବୁ, ମାନେ ଆମର କାମ ଥିବ, ମାନେ ଆମର ମାନେ ଚାରିଜଣ କାମ ନଥିଲେ ଜଣଙ୍କର ଧର ମୋର କାମ ଥିବ, ଏମାନେ ଯିବେ ତିନିଜଣ ଯାକ। ତାପରେ ଏବେ ଏବେ ସମସ୍ତେ କଟି କାଟି ଗଲେ, ମୁଁ ଗଲା ପରେ ମାନେ କେହି ବେଶୀ ପ୍ରାୟ ମାର୍କେଟ୍ ଯାଉନାହାନ୍ତି, ଆଉ ବେଳେବେଳେ ଯାଆନ୍ତି, ପ୍ରାୟ ଯାଉନାହାନ୍ତି। ଆଉ ଏମାନେ ଏବେ ତ ଟୋଟାଲ ଯିବେ ନାହିଁ, କାହିଁକିନା ଗୁଟି ଲୁଟି ଗୁଟି ମ୍ୟାରେଜ୍ ପରେ ଲୁଟି ନା ଟୁଇନି ଜମା ଯିବେନି।
ଆଉ କ'ଣ କହିବି, ଆଉ ଗୁଡ଼ି ପଳେଇକି ବହୁତ ମିସ୍ କରୁଛୁ ଆଉ। ତୁ କହୁନୁ ଗୋଟେ କ'ଣ ମଜା କଥା, ଗୋଟେ ମେମୋରି ଆମ ଭଉଣୀମାନଙ୍କ ଭିତରେ, ହସିବେ ସମସ୍ତେ ଜାଣିବେ। ମେମୋରି ତ ବହୁତ କିଛି ଅଛି, ଗୋଟେ ଛୁଆବେଳର ମେମୋରି ସବୁ ଅଛି। ଛୁଆବେଳ ନ ମାର୍କେଟ ଯିବା, ଯୋଉ ମାର୍କେଟ କ'ଣ ଗୋଟେ କଥା ତୋର ମନେ ଅଛି ନା ନାଇଁ, ଆଉ ଯୋଉ ଅଟୋବାଲା ସହିତ ଝଗଡ଼ା ଲଗେଇଥିଲେ, ଅଟୋବାଲା ସହିତ ଝଗଡ଼ା ଲଗେଇଥିଲେ, ଅଟୋବାଲା ସହିତ ଝଗଡ଼ା ଲଗା ହେଇଥିଲା, ପ୍ଲସ୍ ମାନେ ସେ ଗୋଟେ ରେଟ୍ କହିକି ଆଉ ଗୋଟେ ରେଟ୍ କହୁଥିଲା, ଆମେ ଝଗଡ଼ା କରିଥିଲୁ। ରଖିଦେ ବିନୁ ରଖିଦେ, ଆଉ ଆଉ ରହିଲା, ଆଉ ଏମିତି ଆସୁଛୁ ମାର୍କେଟରୁ ଥରେ ମାନେ ଫେରୁଥିଲୁ ବାଟରେ, ହାଇଟେକ୍ ଜଷ୍ଟ ହାଇଟେକ୍ ମେଡ଼ିକାଲ ପାଖରେ ଷଣ୍ଢ ମରାମରି ହେଲେ, ଆମେ ଛିଲି ଛତର କୁଆଡ଼େ କୁଆଡ଼େ ଷଣ୍ଢ କିନ୍ତୁ ମରାମରି ହେଲେ, ସେ ଗୋଟେ ନାଳଟା ଅଛି ନାଳ ତଳେ ହିଁ, ମୋ କଥା ଶୁଣିଲେ ହସିବେ ସାଙ୍ଗମାନେ, ମୋ କଥା ଶୁଣିଲେ ହସିବେ। ମୁଁ କ'ଣ କଲି, ଯୋଉ ହାଇଟେକ୍ର ପାଚିରି ଏତିକି ପାଚିରି ଯୋଉ ଥିଲା, ମୁଁ ଡରିକି ପୁରା ସେ ପାଚିରି ଉପରେ ଚଢ଼ିଯାଇଛି ହେଲା। ତାପରେ ଗୁଟି ଗୁଟି ପୁରା ସିଧା ସିଆଡ଼େ ପଳେଇଲାଣି ଗୋଟେ ଦୋକାନ ଆଡ଼େ, ଆଉ ଟୁଇଙ୍ଗ ଲୁଟିନା ଇଆଡ଼େ ଗୋଟେ ଗଡ଼ାଣି ଆଡ଼େ ପଳେଇଲାଣି, ଆଉ ଆମର ଜଣେ ପିସ୍ ହେବେ ସିଏ ସେଠୁ ସିଏ ଗୋଟେ ଆଡ଼େ ପଳେଇଲାଣି ହେଲା। କିନ୍ତୁ ଷଣ୍ଢ କେଉଁଠି ମରାମରି ହେଲେ, ଦେଖିଲା ବେଳକୁ ନାଳ ତଳକୁ ପୁରା ନାଳ ନାଳ ଭିତରେ ଯାଇକି ଷଣ୍ଢ ମରାମରି ହେଉଛନ୍ତି, ଆମେ ଡରିକି ପୁରା ଛାନିଆ। ଛୋଟ ମୋଟ ସବୁ ସ୍ମୃତି ଅଛି ଭଉଣୀମାନଙ୍କ ଭିତରେ, ଆମ ଭଉଣୀମାନଙ୍କ ଭିତରେ ବନ୍ଦିଟା ବହୁତ ଭଲ। କଳି ଝଗଡ଼ା ବି ହୁଏ, କଳି ମାନେ ଅଲଗା ପ୍ରକାରିଆ କଳି, କଥା ବି ହଉନୁ ମାସେ ଦୁଇ ମାସ ଧରି, ତାପରେ ଆପେ ଆପେ କଥା ହେଇଯିବ। ଅଲଗା ପ୍ରକାରିଆ କଳି, ବାଜ୍ୟ ପିଲା, କୁକୁର ପିଲା, ଛେଳି ପିଲା, ମେଣ୍ଢା ପିଲା, ଆଉ ଏମିତି ସବୁ ଆଉ ସବୁ ଗେଲ ବସାରିଆ ସବୁ ୱାର୍ଡରେ ଆମେ ଗାଳି କରା କରିବୁ। ଆଉ ଭଉଣୀମାନଙ୍କ ଭିତରେ ହେଲେ କହିଦେଉଛି କାହାର କେତେ ସବୁ ଗୁଣ, ଆମ ଟୁଇଙ୍ଗିଲ ହେଲା ସବୁଠାରୁ ମାନେ ତାର ସବୁ ହାର୍ଡ କଥା, ଯୋଉଟା ରାଇଟ୍ କଥା, ଆଉ ଲୁଟିନା ସିଏ ହେଲା ସପୋର୍ଟିଂ, ଖାଲି ୟୁଟ୍ୟୁବ୍ ଦେଖି କେମିତି କେଉଁଟା ଭଲ ରୋଷେଇ ହେବ, ଏଇଟା ଭଲ ହଉ ଖରାପ ହଉ କରିଦେବି। ଗୁଣ୍ଡି ବି ସେମିତି, ଗୁଣ୍ଡି ସେମିତି ସିଏ ମୋବାଇଲର କ'ଣଟା ସିଏ ନ ଜାଣିଛି ବୋଲି ତାକୁ ପତା ମାନେ ତାକୁ ସବୁ ଜଣା ଅଛି, ସେ ସବୁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ, ମୋତେ ଯୋଉଟା ଜଣା ନଥିବ କରିଦେବ ସେ। ଦିନେ ତ ଫଟୋ କାଟି ଦେଇଥିଲା, ଫଟୋ ମୋତେ ଥରେ ନାଇଁ କହିଲା, ଦିଦି ମୁଁ ତୋ ଫୋନରୁ ସଫ୍ଟୱେର୍ ଅପଡେଟ୍ ମାରିଦେବି, ଆଉ ତୋ ଫୋନ ସବୁ ହେଇଯିବ, ମୁଁ କହିଲି ଫଟୋ ଫଟୋ କାଟିବନି ଟି, ମୁଁ ତୋ ଫୋନ ସଫ୍ଟୱେର୍ ଅପଡେଟ୍ ମାରିଦେବି ସେଥିପାଇଁ ହ୍ୟାଙ୍ଗ ହେଉଛି ଆଉ କିଛି ହେବନି, ମୁଁ କହିଲି ଫଟୋ ଫଟୋ କଟିବନି ଟି, ନା ନାଇଁ କଟିବନି। ସତରେ ସତ ସିଏ କ'ଣ କଲା, ସଫ୍ଟୱେର୍ ଅପଡେଟ୍ ମାରିଦେଲା, ମୋର ସବୁ ଫଟୋ ଡିଲେଟ୍, ସବୁ ଭିଡ଼ିଓ ଡିଲେଟ୍, ସବୁ ସବୁ ତ ଅଲ୍ ଡିଲେଟ୍ ଆଉ ପୁରା ଆଉ ଡିଲେଟ୍ ହେଇଗଲେ ଯେମିତି ତାକୁ କି ଗାଳି ସେଦିନ, ଯେତେ ଏବେ ବି ମନେ ପଡ଼ିଲେ ଗାଳି କରେ ତାକୁ, ମୋର ସବୁ ଫଟୋ କାହିଁକିନା ମୋର ସବୁ କଲେଜର କେତେ ଫଟୋ ଥିଲା, ସାଙ୍ଗମାନଙ୍କ ଫଟୋ ବହୁତ ସବୁ ଉଠେଇଦେଲା, ସବୁ ଉଠେଇଦେଲା ଗଲା। ଆଉ ଇଆକୁ ଦେଖନ୍ତୁ କ'ଣ ହେଲା, ବାବା କହିଲି ମା ଜେଜ ମାମୁଙ୍କ ନାଁ ପଡିବ ମାନେ ମଳସଙ୍କ ନାଁ ପଡିବ କହିଦେଲୁ ଶିବ ଭାଇ, ହଁ ତା ସହିତ ବି ବହୁତ ମେମୋରି ଅଛି ଛୋଟବେଳ ମେମୋରି, କିନ୍ତୁ ଭଗବାନ ବହୁତ ଜଲ୍ଦି ନେଇଗଲେ ତାକୁ, ଆଉ ଆମର ବି ଭାଗ୍ୟ ନାହିଁ ତା ସହିତ ସମୟ ଭିତରେ, କି ତାର ବି ମାନେ ସେତିକି ଟାଇମ୍ ନାହିଁ ଆମ ସହିତ ସମୟ ଭିତରେ, ବହୁତ ଜଲ୍ଦି ତାକୁ ନେଇଗଲେ, ବହୁତ କିଛି ମୁଁ ତାକୁ ବହୁତ ମିସ୍ କରୁଛି। ଆଉ ଖାସ୍ କରି ମୋତେ ଯିଏ ଯାହା କହେ ସିଏ ଆସିକି ବୋଉ ଆଗରେ ବଡ଼ୁ ଝୁ କେମିତି କହିଲେ ଝୁ ସେମିତି କହିଲେ, ବହୁତ ଇଏ କରେ, ବହୁତ ସପୋର୍ଟିଂ ଥିଲା, କିନ୍ତୁ ରାଗିଥିଲା ବହୁତ ରାଗି ସିଏ, କିନ୍ତୁ ଆମେ ତା ସହିତ ବହୁତ ଟାଇମ୍ ବିତେଇ ପାରୁନୁ, ଏଇଟା ହେଉଛି ଦୁଃଖର ବିଷୟ, ବହୁତ ଟାଇମ୍ ବିତେଇ ପାରୁନୁ, କିନ୍ତୁ ଆଜି ବି ସିଏ ଗ୍ରହଣରେ ଆଜି ସିଏ ଥିଲେ ବି ବହୁତ ସେ ଖୁସି ହେଇଥାନ୍ତା। ଆଉ ସିଏ ମାନେ ଘର ଭିତରେ ସେ ଗୋଟେ ପୁରା ବଢ଼ିଆ ପିଲାଟା, ଗୋଟେ ହିରୋ, ପାଠରେ ସବୁ ଭାଇ ଆମର ଭଲ, ସବୁ ଭାଇ ଆମର ସୁନ୍ଦର, ପୁରା ହିରୋ ହେଇକି ବାହାରିଥାନ୍ତା।
দুঃখ, এটা দুঃখ ভাই বোন মানে এটা হচ্ছে দুঃখ পড়িলা।